जय जगन्नाथ मोर अति स्नेहर भाई भोनी माने स्टार मेकर एप्लीकेशन यूज करथुवा न्यू ओडिया यूजर मानको पई मुने आछि किछु सुंदर टिप्स चालंतु सेगुडी को विषय रे आलोचना करबा। स्टार मेकर एप्लीकेशन ओपन करबा परे टॉप रे आपण फर्स्ट फ्रेंड रे क्लिक कले फॉलोइंग सेक्शन रे आपण जेउ मानको फॉलो करचंदी से माने काहा को कोन कमेंट दैचंदी ओ गिफ्ट दैचंदी आपण देखि परबे। ଫ୍ୟାନ୍ ସେକ୍ସନରେ ଆପଣଙ୍କୁ କେଉଁମାନେ ଫଲୋ କରିଛନ୍ତି ଆପଣ ଜାଣିପାରିବେ ଓ ସେମାନଙ୍କୁ ଫଲୋ ମଧ୍ୟ କରିପାରିବେ। ଲାଇକ୍ ସେକ୍ସନରେ ଆପଣଙ୍କ ଗୀତକୁ କେଉଁମାନେ ଲାଇକ୍ କରିଛନ୍ତି ଆପଣ ଜାଣିପାରିବେ। ସେକେଣ୍ଡରେ ମେନ୍ସନରେ କ୍ଲିକ୍ କଲେ ଅନ୍ୟମାନେ କରିଥିବା ଡୁଏଟ୍ ସଙ୍ଗ ଇନ୍ଭାଇଟ୍ ଗୁଡ଼ିକ ଦେଖିପାରିବେ ଓ ଜଏନ୍ ମଧ୍ୟ କରିପାରିବେ। ଥାର୍ଡ଼ରେ କମେଣ୍ଟରେ କ୍ଲିକ୍ କରି ଆପଣ ଅନ୍ୟମାନଙ୍କୁ ଦେଇଥିବା କମେଣ୍ଟ ଗୁଡ଼ିକ କିଏ ଲାଇକ୍ କଲେ ଦେଖିପାରିବେ ଓ ଆପଣମାନଙ୍କ ସାଙ୍ଗରେ କିଏ କମେଣ୍ଟ କଲେ ସେଗୁଡ଼ିକ ମଧ୍ୟ ଦେଖିପାରିବେ। ଲାଷ୍ଟରେ ଗିଫ୍ଟସରେ କ୍ଲିକ୍ କରି କିଏ ଆପଣଙ୍କୁ ଗିଫ୍ଟ ଦେଇଛନ୍ତି ଓ କ'ଣ ସବୁ ଗିଫ୍ଟ ଦେଇଛନ୍ତି ଆପଣ ଦେଖିପାରିବେ ଓ ସେମାନଙ୍କୁ ରିପ୍ଲାଏରେ କ୍ଲିକ୍ କରି ରିପ୍ଲାଏ ଦେଇପାରିବେ। ତାପରେ ଯେଉଁମାନେ ଲାଇଭ୍ ଅଛନ୍ତି ଓ ପାର୍ଟି ରୁମ୍ରେ ଗୀତ ଗାଉଛନ୍ତି ସେମାନଙ୍କ ପ୍ରୋଫାଇଲ୍ ପିକ୍ ଆପଣ ଦେଖିପାରିବେ, ସେଗୁଡ଼ିକ ଉପରେ କ୍ଲିକ୍ କରି ଆପଣ ସେମାନଙ୍କୁ ଜଏନ୍ କରିପାରିବେ। ତାପରେ ସିଷ୍ଟମ୍ ବଟନ୍ରେ କ୍ଲିକ୍ କରି ସିଷ୍ଟମ୍ ଇନ୍ଫର୍ମେସନ୍ ଓ ଫ୍ୟାମିଲି ବିଷୟରେ ଜାଣିପାରିବେ। ଅଫିସିଆଲ୍ ଇଭେଣ୍ଟସରେ କ୍ଲିକ୍ କରି ବିଭିନ୍ନ ପ୍ରତିଯୋଗିତାର ଖେଳରେ ଭାଗ ନେଇ ୱିନର୍ସ ହୋଇପାରିବେ, ଗିଫ୍ଟସ୍ ଓ ପ୍ରାଇଜ୍ ମଧ୍ୟ ପାଇପାରିବେ। ଭିଜିଟର୍ ଡ୍ରେସ୍ରେ ଟୋଟାଲ୍ ନମ୍ବର୍ ଅଫ୍ ଭିଜିଟ୍ ଦେଖିପାରିବେ ଓ କେଉଁ ସିଙ୍ଗର୍ମାନେ ଆପଣଙ୍କ ପ୍ରୋଫାଇଲ୍ ଭିଜିଟ୍ କରିଛନ୍ତି ଆପଣ ଜାଣିପାରିବେ। ମେସେଜ୍ ସେକ୍ସନ୍ରେ ଗ୍ରୁପ୍ ମେସେଜ୍, ଫ୍ୟାମିଲି ମେସେଜ୍ ଓ ସିଙ୍ଗର୍ମାନଙ୍କ ଠାରୁ ଆସିଥିବା ମେସେଜ୍ ଦେଖିପାରିବେ, ସେମାନଙ୍କୁ ପିକ୍ ସେଣ୍ଡ କରିପାରିବେ, ପାର୍ଟିଜ୍ ରୁମ୍କୁ ଇନ୍ଭାଇଟ୍ କରିପାରିବେ, ଡୁଏଟ୍ ଇନ୍ଭାଇଟ୍ କରିପାରିବେ, ଭଏସ୍ ମେସେଜ୍ ଓ ଟେକ୍ସଟ୍ ମେସେଜ୍ କରି ଆପଣ ଚାଟ୍ ମଧ୍ୟ କରିପାରିବେ। ବଟମରେ ଫାର୍ଷ୍ଟ ସେକ୍ସନରେ ମୁମେଣ୍ଟରେ କ୍ଲିକ୍ କରି ଫଲୋଇଂରେ କ୍ଲିକ୍ କଲେ ଆପଣ ଫଲୋ କରୁଥିବା ସିଙ୍ଗର୍ମାନଙ୍କ ପୋଷ୍ଟ ଦେଖିପାରିବେ, ପପୁଲାରରେ କ୍ଲିକ୍ କରି ପପୁଲାର ପୋଷ୍ଟ ଗୁଡ଼ିକ ଦେଖିପାରିବେ, ଇଣ୍ଡିଆରେ କ୍ଲିକ୍ କରି ଫାର୍ଷ୍ଟ କାଟେଗୋରିରେ ଡିଫରେଣ୍ଟ ଷ୍ଟେଟ୍ରେ ଆସୁଥିବା ପୋଷ୍ଟ ଗୁଡ଼ିକ ଦେଖିପାରିବେ, ଥାର୍ଡ଼ କାଟେଗୋରିରେ ରାଇଜିଂ ଷ୍ଟାର୍ସ ମାନଙ୍କ ପୋଷ୍ଟ ଗୁଡ଼ିକ ଦେଖିପାରିବେ ଆପଣ, ଓ ନିୟର ବାଇ ସେକ୍ସନରେ କ୍ଲିକ୍ କରି ଆପଣଙ୍କ ନିକଟରେ ରହୁଥିବା ସିଙ୍ଗର୍ମାନଙ୍କ ପୋଷ୍ଟ ଗୁଡ଼ିକ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି ଏହାର ଫିଚର ଗୁଡ଼ିକ। ତା ପାଖରେ ଥିବା ଭିଡ଼ିଓ ବଟନ୍ରେ କ୍ଲିକ୍ କରି ଆପଣ ମଧ୍ୟ 30 ସେକେଣ୍ଡ ପର୍ଯ୍ୟନ୍ତ ବିଭିନ୍ନ କ୍ରିଏଟିଭ ଭିଡ଼ିଓ ଯେମିତିକି ସଙ୍ଗ, ଡ୍ୟାନ୍ସ, ଆର୍ଟ, ବିଭିନ୍ନ ପ୍ରକାର ମୋଟିଭେସନାଲ କୋଟ୍ସକୁ ନେଇକି ଆପଣ ଭିଡ଼ିଓ ତିଆରି କରି ପୋଷ୍ଟ କରିପାରିବେ। ତା ପାଖରେ ବଟନ୍ରେ କ୍ଲିକ୍ କରି ଆପଣଙ୍କର ପ୍ଲେ ଲିଷ୍ଟ ଆପଣ ଦେଖିପାରିବେ। ସେକେଣ୍ଡ ସେକ୍ସନରେ ପାର୍ଟିରେ କ୍ଲିକ୍ କରି ସୋଲୋ କାଟେଗୋରିରେ ମ୍ୟାଚ୍ ନାଓରେ କ୍ଲିକ୍ କରି ପାର୍ଟି ରୁମ୍ ଜଏନ୍ କରିପାରିବେ, ଫଲୋଇଂରେ କ୍ଲିକ୍ କରି ଓ ହିଷ୍ଟ୍ରିରେ କ୍ଲିକ୍ କରି ମଧ୍ୟ ବିଭିନ୍ନ ପାର୍ଟି ରୁମ୍ ଜଏନ୍ କରି ଗୀତ ଗାଇପାରିବେ। ମାଇ ରୁମ୍ରେ କ୍ଲିକ୍ କରି ଆପଣ ଯଦି କୌଣସି ରୁମ୍ର କୋଓନର ଅଛନ୍ତି, ଆଡମିନ୍ କିମ୍ବା ଲିଡ୍ ସିଙ୍ଗର ଅଛନ୍ତି ଆପଣ ଦେଖିପାରିବେ। ସିଙ୍ଗ ବଟନ୍ରେ କ୍ଲିକ୍ କରି ଆପଣ ଡୁଏଟ୍ରେ କ୍ଲିକ୍ କରି ମଧ୍ୟ ଗୀତ ଗାଇପାରିବେ। ସିଙ୍ଗ ବଟନ୍ରେ କ୍ଲିକ୍ କରି ଡୁଏଟ୍ରେ କ୍ଲିକ୍ କରି ରେକମେଣ୍ଡେଡ୍ ସିଙ୍ଗର, ସେଲିବ୍ରିଟି ସିଙ୍ଗର, ହଟ୍ ଓ ନ୍ୟୁ ସିଙ୍ଗର୍ମାନଙ୍କ ଡୁଏଟ୍ ଜଏନ୍ କରିପାରିବେ। ମ୍ୟାକ୍ସିମମ୍ ଜଏନ୍ ହୋଇଥିବା, ଲାଇକ୍, ସେୟାର ଓ କମେଣ୍ଟ ପାଇଥିବା, ଅଧିକ ରିପୋଷ୍ଟ ହୋଇଥିବା ପୋଷ୍ଟଗୁଡ଼ିକ ଓ ଅଧିକ ଗିଫ୍ଟ ପାଇଥିବା ପୋଷ୍ଟଗୁଡ଼ିକ ହଟ୍ ଲିଷ୍ଟରେ ଶୋ ହେଉଛି। ଲାଇଭ୍ ବଟନ୍ରେ କ୍ଲିକ୍ କରି ଆପଣ ଲାଇଭ୍ ବ୍ରଡ଼କାଷ୍ଟ କରି ଆପଣ ସିଙ୍ଗ କରିପାରିବେ, ଆପଣଙ୍କ ଫ୍ୟାନ୍ ଓ ଫଲୋର୍ସମାନଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କରିପାରିବେ, ଗିଫ୍ଟ ମଧ୍ୟ ପାଇପାରିବେ। ଡେଲି ଟାସ୍କ ବଟନ୍ କ୍ଲିକ୍ କରି ଆପଣ ଡେଲି ଟାସ୍କ କମ୍ପ୍ଲିଟ୍ କରି ଅଧିକ କଏନ୍ସ ଓ ଗିଫ୍ଟସ୍ ପାଇପାରିବେ। ତାପରେ ସଙ୍ଗ ସେକ୍ସନ୍ରେ ଆପଣ ଡିଫରେଣ୍ଟ ଆର୍ଟିଷ୍ଟମାନଙ୍କ ସଙ୍ଗ ସିଲେକ୍ଟ କରି ଗାଇପାରିବେ। ସିଲେକ୍ସନ୍ ଅଫ୍ ଦ ସଙ୍ଗରେ ଆପଣ ଜଷ୍ଟ ଡୁଏଟ୍, ଫ୍ରି ଷ୍ଟାଇଲ୍, ଷ୍ଟାର୍ ମେକର ଅଫିସିଆଲ୍ ସଙ୍ଗସ୍, ଟିକ୍ଟକ୍ ହଟ୍ ସଙ୍ଗସ୍, ଲାଟେଷ୍ଟ ଲଭ୍ ସଙ୍ଗସ୍ରେ କ୍ଲିକ୍ କରି ଆପଣ ଚାହୁଁଥିବା ସଙ୍ଗ କ୍ୟାରୋକେ ଟ୍ରାକ୍ ପାଇପାରିବେ ଓ ଆପଣ ଗୀତ ଗାଇପାରିବେ। ଏଭଳି ଆପଣଙ୍କର ରେକମେଣ୍ଡେଡ୍, ହଟ୍, ବଲିଉଡ୍, ଟ୍ରେଣ୍ଡିଂ, ନ୍ୟୁ ଏଭଳି 5ଟି କାଟେଗୋରିରେ ସଙ୍ଗ ଆସୁଛି। ସିଙ୍ଗ ବଟନ୍ରେ କ୍ଲିକ୍ କରି ଗୀତ ଗାଇପାରିବେ। ଗୀତ ଭଲ ଭାବରେ ଗାଇବା ପାଇଁ ଭଲ ହେଡ଼ଫୋନ୍ ବା ଇୟରଫୋନ୍ ଆପଣ ୟୁଜ୍ କରନ୍ତୁ। ଇୟରଫୋନ୍ର ସ୍ପିକର୍ଟି ସାଇଡ଼୍ରେ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି ମୁଁ ବର୍ତ୍ତମାନ ରଖିକି କଥା କହୁଛି ସେଇଭଳି ଭାବରେ ଆପଣ ସାଇଡ଼୍ରେ ରଖିକି ଆପଣ ଇୟରଫୋନ୍ ଗୀତ ଗାଆନ୍ତୁ, ବହୁତ କ୍ଲିୟର୍ ଶୁଭିବ, ବଢ଼ିଆ ଲାଗିବ। ଏବଂ ଯେଉଁ ରୁମ୍ରେ ଆପଣ ଗୀତ ଗାଉଛନ୍ତି ଆଇସୋଲେଟେଡ୍ ରୁମ୍ ହୋଇଥିବା ଦରକାର, ନଏଜ୍ ଫ୍ରି ହୋଇଥିବା ଦରକାର, ପିଲାମାନଙ୍କ ସାଉଣ୍ଡ, ଗାଡ଼ିର ହର୍ଣ୍ଣର ସାଉଣ୍ଡ, ଘରେ କିଏ କଥା ହେଉଥିବେ ସେ ସାଉଣ୍ଡ ଗୁଡ଼ିକ ଯେମିତି ନ ଆସିବ ଆପଣ ଚେଷ୍ଟା କରନ୍ତୁ। ଏବଂ ଯେଉଁ ରୁମ୍ରେ ଗୀତ ଗାଉଛନ୍ତି ଆପଣ ଫ୍ୟାନ୍ ଯଦି ଚାଲିଛି ଫ୍ୟାନ୍ ବନ୍ଦ କରିଦେଲେ ଆହୁରି ବଢ଼ିଆ ହେବ। ମୋବାଇଲ ଆପଣଙ୍କର ସାଇଲେଣ୍ଟ ମୋଡ଼୍ରେ ରଖିଦେବେ ତ ଆହୁରି ବଢ଼ିଆ ଆସିବ, ମୋବାଇଲ ସାଉଣ୍ଡ ଗୁଡ଼ିକ ଭାଇବ୍ରେସନ୍ ସାଉଣ୍ଡ ଆସିବନି। ରୁମ୍ରେ ଫ୍ୟାନ୍ ବନ୍ଦ କରି ଗୀତ ଗାଇବେ, ଆପଣ ସୋଲୋ ଗାଇପାରିବେ ଓ ଡୁଏଟ୍ ମଧ୍ୟ କରିପାରିବେ, ଅଡ଼ିଓ କଭର୍ ସଙ୍ଗ ତିଆରି କରିପାରିବେ, ଭିଡ଼ିଓ କଭର୍ ସଙ୍ଗ ମଧ୍ୟ ତିଆରି କରିପାରିବେ।
ଗୀତ ଭଲ ଭାବରେ କମ୍ପ୍ଲିଟ୍ ହେଲା ପରେ ମେନ୍ ପାର୍ଟ ଆସୁଛି ଏଡିଟିଂ। ତ ଏଡିଟିଂ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଗୀତ ଭଲ ଭାବରେ ଆପଣ କମ୍ପ୍ଲିଟ୍ କରିଦେବେ, କମ୍ପ୍ଲିଟ୍ କଲା ପରେ ଆପଣଙ୍କର ମେନ୍ ପାର୍ଟ ହେଲା ଏଡିଟିଂ। ଆପଣ ଇଫେକ୍ଟସରେ କ୍ଲିକ୍ କରି ବହୁତ ସାରା ଇଫେକ୍ଟ ଅପସନ୍ ଦେଖିପାରୁଛନ୍ତି, କିନ୍ତୁ ଭଲ ଭାବେ ଆପଣ କଷ୍ଟମ୍ ଇଫେକ୍ଟ ୟୁଜ୍ କରନ୍ତୁ। କଷ୍ଟମ୍ରେ ରିଭର୍ 50-80 ଭିତରେ ରଖିବେ, ଅଧିକ ରିଭର୍ ଭଲ ଲାଗେନି, କାନକୁ ଭଲ ଶୁଭା ଯାଏନି। ବହୁତ ସମୟରେ ମୁଁ ମାର୍କ କରୁଛି କିଏ ବି ରିଭର୍ ରଖୁଛନ୍ତି 95, ଏତେ ରଖିବାଟା ଠିକ୍ ନୁହେଁ। 50-80 ଭିତରେ ରଖନ୍ତୁ, ରୁମ୍ ସାଇଜ 30-60 ଭିତରେ ରଖନ୍ତୁ। ବହୁତ ସୁନ୍ଦର ଶୁଭିବେ ଆପଣଙ୍କ ଗୀତ, ତା ଗୀତ ଅନୁସାରେ ଭ୍ୟାରି କରିବ। ତ ଆପଣ ଦେଖିବେ ଗୀତ ଅନୁସାରେ ଆପଣଙ୍କର ରିଭର୍ ଆଉ ରୁମ୍ ସାଇଜ୍ କେତେ ଦରକାର। ଆଉ ଥରେ କହୁଛି, ରିଭର୍ ଆପଣ 50-80 ଭିତରେ ରଖନ୍ତୁ, ରୁମ୍ ସାଇଜ 30-60 ଭିତରେ ରଖନ୍ତୁ। ତାହା ଆପଣ ଦେଖିବେ ଗୀତକୁ କେମିତି ମ୍ୟାଚ୍ ହେଉଛି। ତାପରେ ଆପଣ ଇକ୍ୱାଲାଇଜରରେ କ୍ଲିକ୍ କରିବେ, ସେଥିରେ ବହୁତ ସାରା ଅପସନ୍ ଆସୁଛି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ପପ୍ ଇଫେକ୍ଟ ୟୁଜ୍ କରନ୍ତୁ। ଭଲ୍ୟୁମ୍ରେ କ୍ଲିକ୍ କରି ଆପଣ ଭଏସ୍ 100 ରଖନ୍ତୁ, ଭଏସ୍ଟା ଆପଣଙ୍କର 100 ରହିବ, କିନ୍ତୁ ମ୍ୟୁଜିକ୍ ସଦାବେଳେ 30-50 ଭିତରେ ରଖିବେ। କାରଣ ଆମର ଯେଉଁ ଟ୍ରାକ୍ ଗୁଡ଼ିକ ଆସୁଛି ପ୍ରାୟ ସବୁ ଟ୍ରାକ୍ କ୍ଲିନ୍ ଟ୍ରାକ୍ ଆସୁନି, ତେଣୁ ଟ୍ରାକ୍ର ଯେଉଁ ସାଉଣ୍ଡଟା ଆସେ ସିଙ୍ଗର୍ମାନଙ୍କର ଗୀତ ଗୁଡ଼ିକ ମଧ୍ୟ ଶୁଭେ, ତେଣୁ ତାକୁ ସେ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ତାପରେ ଆପଣ ମାଇକ୍ରୋଫୋନ୍ରେ କ୍ଲିକ୍ କରି ଆପଣ ଅର୍ଡ଼ିନାରୀ ଯଦି ହେଡ଼ଫୋନ୍ ୟୁଜ୍ କରୁଛନ୍ତି ସେଥିରେ କ୍ଲିକ୍ କରିବେ, ଭଏସ୍ ମାଷ୍ଟର, ଇକୋ, ଏମିତି ଡିଫରେଣ୍ଟ ଟାଇପ୍ର ଯେଉଁ ଷ୍ଟାର୍ ମେକର୍ ବର୍ତ୍ତମାନ ନୂଆ ମାଇକ୍ ଆସିଛି, ଯଦି ଆପଣ ୟୁଜ୍ କରୁଛନ୍ତି ସେ ଅନୁସାରେ ଆପଣ କ୍ଲିକ୍ କରିବେ। ଆଡ଼ଜଷ୍ଟମେଣ୍ଟରେ ଆପଣ କ୍ଲିକ୍ କରି ଆପଣ ମ୍ୟୁଜିକ୍ ଅନୁସାରେ ଯଦି ଗୀତ ଆପଣ ଯଦି ଫାଷ୍ଟ ଗାଇ ଦେଇଛନ୍ତି କି ସ୍ଲୋ ଗାଇ ଦେଇଛନ୍ତି, ସେ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ ମ୍ୟୁଜିକ୍ ଅନୁସାରେ ଗୀତକୁ। ଏସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ସୁନ୍ଦର ଭାବରେ କିଛି ଲାଇନ୍ ଲେଖି ସେ ଗୀତ ବାବଦରେ ଲେଖି ଆପଣ ଯଦି କାହାକୁ ଟ୍ୟାଗ୍ କରିବାକୁ ଚାହୁଁଛନ୍ତି ଟ୍ୟାଗ୍ କରିପାରିବେ, କିଛି ହ୍ୟାସ୍ଟ୍ୟାଗ୍ ମଧ୍ୟ ୟୁଜ୍ କରିପାରିବେ, କରି ଗୋଟେ ଭଲ କଭର୍ ପିକ୍ ଦେଇକି ଆପଣ ଗୀତକୁ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ ଆମେ ସମସ୍ତେ ସେ ଗୀତ ଗୁଡ଼ିକୁ ଦେଖିପାରିବା, ଆପଣ ଡିଫରେଣ୍ଟ ଗ୍ରୁପ୍ରେ ତାକୁ ସେୟାର କରିପାରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବିଭିନ୍ନ ଡିଫରେଣ୍ଟ ସୋସିଆଲ୍ ମିଡ଼ିଆରେ ମଧ୍ୟ ଆପଣ ସେୟାର କରିପାରିବେ, ଯାହାଫଳରେ ଆପଣଙ୍କର ସିଙ୍ଗିଂ ଟ୍ୟାଲେଣ୍ଟକୁ ସମସ୍ତେ ଦେଖିପାରିବେ। ଇଏ ଥିଲା ମୋର ଦୀର୍ଘ ଦିନର ଷ୍ଟାର୍ ମେକର୍ରେ ମୋର ଏକ୍ସପେରିଏନ୍ସ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଧନ୍ୟବାଦ।